ବର୍ତ୍ତମାନ ସ୍ୱର କାହାକୁ କୁହନ୍ତି ତମେ ଆଚ୍ଛା ମତେ ଟିକେ କହିଲେ ସ୍ୱର କାହାକୁ କୁହନ୍ତି? ସ୍ୱର ଶବ୍ଦ ଆଉ କଣ ଶବ୍ଦ? ହଁ ଶବ୍ଦ ତ, କିନ୍ତୁ ହଁ ଶବ୍ଦର ସ୍ୱର କଣ? ସ୍ୱର ତ ବିଭିନ୍ନ ପ୍ରକାର ରହିଛି। ନା ସେ ସ୍ୱରର ଉଦାହରଣ ତମେ ଦେଇପାରିବ? ବିଭିନ୍ନ ପ୍ରକାର ସ୍ୱର ରହିଛି, କଣ୍ଠ ସ୍ୱର ଅଛି ବୁଝିଲେ କି? ଆମେ ଚଢେଇ, ମଣିଷ ଆମେ ଯୋଉ ସବୁ ଶବ୍ଦ ଉଚ୍ଚାରଣ କରନ୍ତି ସେଥିରେ ସବୁ ଭିନ୍ନ ଭିନ୍ନ ସବୁ ସ୍ୱର ଅଛି ନୁହେଁ କି? କିନ୍ତୁ ସ୍ୱରର ସଂଜ୍ଞା କଣ? ସ୍ୱରର ସଂଜ୍ଞା ହଉଛି ମୁଁ ମୋ ମନରୁ ଯୋଉଟା ଆପଣ ହଁ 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 ତମେ ଯୋଉଟା ଭାବୁଛ କୁହ। ସ୍ୱର ନିଜର ଯୋଉ ଅଭିବ୍ୟକ୍ତି ଯେମିତି ଭାବନାର ଅଭିବ୍ୟକ୍ତି କି ସ୍ୱର କହନ୍ତି। ଭାବନାର ଅଭିବ୍ୟକ୍ତି କି ସ୍ୱର କୁହନ୍ତି ତମେ କହୁଛ ନୁହେଁ କି? ହଁ ମୁଁ ତମକୁ ଏଠି ଟିକେ ଉଦାହରଣ ଦଉଛି ଯେଉଁଥିରେ ତୁମ ସ୍ୱର ଟା ଜାଣିପାରିବ। ବୁଝିପାରିଲେ? ସ୍ୱର ଅର୍ଥ ଆମେ ଗୋଟେ ଘଣ୍ଟ ନେଇ ଆସିବା ବା ଗୋଟେ ପାଣି କଂସା ନେଇ ଆସିବା। ଅଧ କଂସେ ପାଣି ଅଛି କଂସାରେ, ଆମେ ସେ କଂସା ଟିକି ନେଇ ଆସିବା। ନେଇ ଆସିକି ତାକୁ ଗୋଟିଏ କଠିନ ପଦାର୍ଥ ଦ୍ୱାରା ଆଘାତ କରିବା। ଆଘାତ କଲେ କଣ ହବ ନା ସିଏ ହବ ଟଙ୍ଗ ହେଇକି କମିଯିବ। ଆଚ୍ଛା, ପ୍ରଥମେ ଯୋଉଟା ଆମେ ଆଘାତ କଲେ ଯୋଉ ଟଙ୍ଗ କିଣି ଶବ୍ଦ ହେଲା କି ସେଇଟା ହଉଛି ଧ୍ୱନି। କିନ୍ତୁ ସେଇ ଧ୍ୱନିଟା ଲଗାତାର ଭାବରେ ପ୍ରକମ୍ପିତ ହେଇ ଯେତେବେଳେ ଗଲା, ଲଗାତାର ପ୍ରକମ୍ପିତ ହଉଛି ନା, ସେଇ ଲଗାତାର ଅବିରତ ବା ଅବିଶ୍ରାନ୍ତ କମ୍ପନକୁ ସ୍ୱର ଆମେ କହିବା। ଆଚ୍ଛା, ତାମାନେ ଆମେ ବାଜିଦେଲେ ଟଙ୍ଗ କିଣି ହେଲା, ସେଇଟା ହେଲା ଶବ୍ଦ। କିନ୍ତୁ ତାର ଅବିଶ୍ରାନ୍ତ କମ୍ପନଟାକୁ ଆମେ ତାକୁ ସ୍ୱର ବୋଲିକି କହିବା। ହେଲା କି? ତେଣୁ ସ୍ୱର କହିଲେ ଆମେ ବୁଝିବା ଶବ୍ଦର ନିରନ୍ତର ଆବୃତ୍ତିକୁ ସ୍ୱର କୁହାଯାଏ। ଦ କଣ୍ଟିନ୍ୟୁଆଲ ଫ୍ରିକ୍ୱେନ୍ସି ଅଫ୍ ଏ ସାଉଣ୍ଡ। ଲଗାତାର ହେଲା, ମୁଁ ମନେକର କହୁଛି ତମକୁ ଏଟା କଣ? ଏଟା ଲଗାତାର ଚାଲିଛି ନା, ତେଣୁ ସେଇଟା ହଉଛି ସ୍ୱର। ଆଉ ମୁଁ ଯଦି ତୁମେ କହିଦେଲେ ସ୍ୱର କେମିତି ହେଲା? ସେଇଟା ତ ମାନେ ଲଗାତାର ହେଲା ନାଇଁ। ଆଉ ସେଇଟା ହଉଛି କଣ? ତାକୁ କଣ କହିବା ନା ତା ହଉଛି ବ୍ୟଞ୍ଜନ। ବ୍ୟଞ୍ଜନ ବ୍ୟଞ୍ଜନ ମାନେ ହଉଛି ପ୍ରକାଶନ। ବ୍ୟଞ୍ଜନ ମାନେ ପ୍ରକାଶନ। ଯୋଉଟା ଆଘାତରୁ ଯୋଉଟା ବାହାରିଲା ଯୋଉ ଶବ୍ଦ, ସେଇଟା ହେଲା ବ୍ୟଞ୍ଜନ। ଆଉ ଯୋଉଟା ଅବିଶ୍ରାନ୍ତ ଗତିରେ ତାର କଣ୍ଟିନ୍ୟୁଆଲ ଫ୍ରିକ୍ୱେନ୍ସିରେ ସେଟା ଆବୃତ୍ତି ହେଇକି ଚାଲିଲା, ପ୍ରକମ୍ପିତ ହେଇ ଚାଲିଲା, ସେଇଟା ହଉଛି କଣ ନା ସ୍ୱର। ଆଚ୍ଛା, ଏଇ ସ୍ୱରଟା ଆମେ କଣ ହୁଏ ନା ଆମର ଗାନ୍ଧର୍ବ ମତରେ ତାକୁ 7 ଭାଗରେ ସେମାନେ ବିଭକ୍ତ କରିଛନ୍ତି। ସେ କଣ ନା ସା ରେ ଗା ମା ପା ଧା ନି, ଆକୁ ସେମାନେ 7 ଭାଗରେ ବିଭକ୍ତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୂକ୍ଷ୍ମ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସ୍ୱର କାହାକୁ କୁହନ୍ତି? ଆଚ୍ଛା, ଆମେ ତ ବର୍ତ୍ତମାନ ସ୍ୱରର ସଂଜ୍ଞା ପାଇଗଲେ ଯେ ଶବ୍ଦର ବା ଗୋଟେ କମ୍ପନର ନିରନ୍ତର ଆବୃତ୍ତିକୁ ଆମେ ସ୍ୱର ବୋଲିକି କହିବା, କମ୍ପନର। ଆଚ୍ଛା, ସୂକ୍ଷ୍ମକୁ ଆସିବା, ଆମେ ସୂକ୍ଷ୍ମ ଦୃଷ୍ଟିକୁ ଯିବା। କମ୍ପନ କାହାର ନାହିଁ? କମ୍ପନ ସମସ୍ତଙ୍କର ଅଛି। ଆଚ୍ଛା, ଯଦି ସମସ୍ତଙ୍କର କମ୍ପନ ଅଛି, ଆମେ କହିପାରିବା ଯୋଉଠି କମ୍ପନ ଅଛି ସେ ଜାଗାରେ ଶବ୍ଦ ଅଛି, ସେ ଜାଗାରେ ସ୍ୱର ଅଛି ନା ନାଇଁ? କିନ୍ତୁ ଆମର ବିଜ୍ଞାନ ମତରେ ଶବ୍ଦର ଡେଫିନେସନ କଣ କୁହନ୍ତି ନା ଯୋଉ ଶକ୍ତିଟା ବାୟୁ କଣିକାକୁ ପ୍ରକମ୍ପିତ କରିକି ଦୂରକୁ ସଞ୍ଚାରିତ ହୁଏ ତାକୁ ଶବ୍ଦ ବୋଲିକି କହନ୍ତି। କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିବା ପାଇଁ ଗଲେ ଶବ୍ଦ ସବୁଆଡେ ଅଛି। ମନେ କରାଯାଉ ଗୋଟେ ପଦାର୍ଥ, ତମ ଘରେ ଗୋଟେ ପଥର ଅଛି ବା ଯେକୌଣସି ଗୋଟେ ପଦାର୍ଥ ଅଛି, ତା ଭିତରେ ଅଣୁ ପରମାଣୁ ଗୁଡାକ କଣ ପ୍ରକମ୍ପିତ ହଉନାହାନ୍ତି କି? ଯଦି ହଉଛନ୍ତି, ସିଏ କଣ ଶବ୍ଦ ନୁହେଁ କି? ତେଣୁ ତାକୁ ଆମେ ସେ ଶବ୍ଦଟାକୁ ଆମେ ସିନା
ତାକୁ ଅନୁଧ୍ୟାନ କରୁନାହାନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ସିଏ ହେଉଛି ପ୍ରକୃତ ଗୋଟିଏ ଶବ୍ଦ। ଅର୍ଥାତ୍ ଯେକୌଣସି ଆଣବିକ କମ୍ପନ ବା ପାରମାଣବିକ କମ୍ପନ ପଦାର୍ଥ ମଧ୍ୟରେ ସୃଷ୍ଟି ହେଉଥିବା ଆଣବିକ କମ୍ପନ କିମ୍ବା ପାରମାଣବିକ କମ୍ପନକୁ ମଧ୍ୟ ଆମେ ଶବ୍ଦ କହିବା। ସେ ଶବ୍ଦଟାକୁ ଆମେ କହନ୍ତି ସୂକ୍ଷ୍ମ ଶବ୍ଦ। ବୁଝିପାରିଲେ ନା? ଯୋଉ ଶବ୍ଦଟା ଆମ କର୍ଣ୍ଣକୁ ଶୁଭିଲା ସେଟା ସ୍ଥୂଳ ଶବ୍ଦ, ଆଉ ସେ ଆଣବିକ କମ୍ପନ ବା ପାରମାଣବିକ କମ୍ପନ ସେଟା ହେଲା ସୂକ୍ଷ୍ମ ଶବ୍ଦ। ଆଚ୍ଛା, ଯଦି ଏଇଟା ସତ, ପୁଣି ଆମେ ବିଚାର କରିବା ଯୋଉ ଜାଗାରେ କଣିକା ଅଛି ସେ ଜାଗାରେ କମ୍ପନ ଅଛି। ଆଚ୍ଛା, କଣିକାର କମ୍ପନ, କୌଣସି କଣିକା ବିଶ୍ୱ ବ୍ରହ୍ମାଣ୍ଡରେ କେବେ ଷ୍ଟାଣ୍ଡ ଷ୍ଟିଲ୍ ନୁହଁ, ନିଶ୍ଚିନ୍ତ ସେ ପ୍ରକମ୍ପିତ ହେଉଛି। ତେଣୁ ଯୋଉ ଜାଗାରେ କଣିକା ଅଛି ସେ ଜାଗାରେ କମ୍ପନ ଅଛି। ଆଚ୍ଛା, କଣିକା ଥିଲେ କମ୍ପନ ଥିଲେ ଆଲୋକ କଣ ଗୋଟେ କଣିକା ନୁହେଁ କି? ଆଲୋକ ଯଦି ଗୋଟେ କଣିକା, ତାର ମଧ୍ୟ ଗୋଟେ କମ୍ପନ ଅଛି ନା ନାହିଁ? ସେଇ କମ୍ପନ ମଧ୍ୟ ଗୋଟେ ଶବ୍ଦର ଅନ୍ତର୍ଭୁକ୍ତ। ବୁଝିପାରିଲେ? ତେଣୁ ଆଲୋକ କଣିକାର କମ୍ପନଟା ହଉଛି ଶବ୍ଦର ଅନ୍ତର୍ଭୁକ୍ତ। ଆଚ୍ଛା, ଆଲୋକ କଣ କରେ ନା ଆଲୋକ ଶୂନ୍ୟରେ ସର୍ପିଳ ଗତିରେ ଗତି କରେ। ସାପ ଭଳିଆ ବାଙ୍କେ ଆଲୋକ ସେ ଗତି କରେ, ଶୂନ୍ୟରେ ଗତି କରେ। ଆଚ୍ଛା, ତେଣୁ କୋଉଟା ଆଲୋକ କଣିକାଟା ସର୍ପିଳ ଗତିରେ ଗତି କରେ। ଯଦି କରେ ଆଲୋକର ଯୋଉ ତରଙ୍ଗଟା ତା ଦେହରେ ମଧ୍ୟ ଗୋଟେ କମ୍ପନ ଅଛି। ତେଣୁ ଆଲୋକ କଣିକା ଯେତେବେଳେ ଗୋଟିଏ ଗୋଟିଏ ତରଙ୍ଗ ସୃଷ୍ଟି କରିକି ଯାଉଛି, ତେଣୁ ଆଲୋକ କଣିକାର ତରଙ୍ଗକୁ କୁହାଯିବ ବର୍ଣ୍ଣ ଏବଂ ତରଙ୍ଗର କମ୍ପନକୁ କୁହାଯିବ କଣ ନା ମାତ୍ରା। ଆଚ୍ଛା, ଆଲୋକ କଣିକାର ତରଙ୍ଗଟାକୁ କହିବା ଆମେ ବର୍ଣ୍ଣ, ଆଲୋକ କଣିକାର ତରଙ୍ଗର ଯୋଉ ସ୍ପନ୍ଦନଟାକୁ ତାକୁ ଆମେ କହିବା କଣ ନା ମାତ୍ରା ଧ୍ୱନି। ସେଟା ଗୋଟେ ଧ୍ୱନି ନା। ତେଣୁ ଆଲୋକ ତରଙ୍ଗ ଦି ଭାଗରେ ବିଭକ୍ତ, କଣ ନା ଗୋଟିଏ ବର୍ଣ୍ଣ ଏବଂ ଗୋଟିଏ ମାତ୍ରା। ବୁଝିପାରିଲେ ନା? ତେଣୁ ଆଲୋକର ମାନେ ଆଲୋକ ତରଙ୍ଗରେ ଆଲୋକ ଶକ୍ତିକୁ କୁହାଯିବ ବର୍ଣ୍ଣ ଏବଂ ଆଲୋକ ସେଇ ଶକ୍ତିରୁ ଉତ୍ପନ୍ନ ହେଉଥିବା ଶବ୍ଦ ଶକ୍ତିଟାକୁ କୁହାଯିବ ଆମେ ମାତ୍ରା। ଆଚ୍ଛା, ଆଲୋକର ତରଙ୍ଗଟାକୁ ସିନା କହିବା ଆମେ ମାତ୍ରା, ତାର ଅର୍ଦ୍ଧ ତରଙ୍ଗରୁ ସୃଷ୍ଟି ହବ କଣ ନା ଅର୍ଦ୍ଧ ମାତ୍ରା। ଅର୍ଦ୍ଧ ତରଙ୍ଗରୁ ସୃଷ୍ଟି ହବ ଅର୍ଦ୍ଧ ମାତ୍ରା। ଆଚ୍ଛା, ଅର୍ଦ୍ଧ ତରଙ୍ଗ ଆଉ ତରଙ୍ଗ ଦେଖ, ତମେ ଗୋଟିଏ ଯାଉଛ ଗୋଟେ ଗାଡିରେ ଖୁବ ସ୍ପିଡରେ ତମେ ଯାଉଛ, ଗଲା ବେଳକୁ ଗୋଟେ ଟର୍ଣ୍ଣିଂ ପଇଲା, ବାଙ୍କିବାକୁ ପଡିବା। ସେ ବାଙ୍କରେ ତମେ ଯଦି ପଟ ପୁଣି ବାଙ୍କିକି ପଳେଇବ, ସାର୍କୁଲାର ମୋସନରେ ଯଦି ତମେ ବାଙ୍କି ଯିବ, କଣ ହବ କୁହନି? ତମେ କୋଉ ଆଡକୁ ଢଳିବ କୁହନି? ବୃତ୍ତର କେନ୍ଦ୍ର ଆଡକୁ ଢଳିବ ନା ବୃତ୍ତର ବାହାରକୁ ଢଳିବ? ବାହାରକୁ। ନା, ତମେ ଦେଖ, ତମେ ଯଦି ଗୋଟେ ସାର୍କୁଲାର ମୋସନରେ ସାଇକେଲଟାକୁ ଖୁବ ଜୋର ଗୋଲିଏ ଜାଗାରେ ତମେ ପୁରା ବୁଲେଇ ଦଉଛ, ତମେ ଢଳିବ ତାର କେନ୍ଦ୍ର ଆଡକୁ। ବୁଝିପାରୁଛ ନା? ତାକୁ କହିବା ସେଣ୍ଟ୍ରିପିଟାଲ ଫୋର୍ସ। ଗୋଟେ କେନ୍ଦ୍ରୀୟ ବଳ ତାକୁ ଟାଣି ଆଣିକି କେନ୍ଦ୍ରର ବୃତ୍ତ ଆଡକୁ ତାକୁ ଟାଣି ଆଣେ। ବୁଝିପାରିଲେ ନା? ଏଇ ଦୃଷ୍ଟିରୁ ଆମେ ଯଦି ଚିନ୍ତା କରିବା, ଆଲୋକ କଣିକା ଯେତେବେଳେ ସେ ଅର୍ଦ୍ଧବୃତ୍ତରେ ଗତି କରୁଛି, ଆଲୋକ ତରଙ୍ଗଟା ଦିଟା ଅର୍ଦ୍ଧବୃତ୍ତ ସୃଷ୍ଟି କରୁଛି ଏବଂ ସେଇ ଅର୍ଦ୍ଧବୃତ୍ତରେ ଆଲୋକ କଣିକାଟା ଗତି କରୁଛି। ତେଣୁ ଆଲୋକର କଣିକା ଯେତେବେଳେ ଅର୍ଦ୍ଧ ତରଙ୍ଗରେ ଗତି କରେ, ସେତେବେଳେ କଣ ହୁଏ ନା ସେ ଗୋଟେ ସାର୍କୁଲାର ମୋସନରେ ଗତି କରେ। କଲା ବେଳକୁ କଣ ହୁଏ ନା ତା ଦେହରୁ ଯୋଉ ଶକ୍ତି ଗୁଡାକ କଣ ହୁଏ ନା ସେ ସାର୍କଲର କେନ୍ଦ୍ରକୁ କଣ କରେ ନା କେନ୍ଦ୍ର ଆଡକୁ ଆକର୍ଷିତ ହୁଏ, ଗୋଟେ କେନ୍ଦ୍ରୀୟ ବଳ ସୃଷ୍ଟି ହୁଏ। ବୁଝିପାରିଲେ ନା? ସେଇ କେନ୍ଦ୍ରରେ ଯୋଉ ବଳଟା ଆସିକି ସ୍ଥିର ହୁଏ, ସେଇ କେନ୍ଦ୍ରୀୟ ବଳଟିକି କୁହାଯାଏ ବିନ୍ଦୁ। ବୁଝିପାରିଲ? କେନ୍ଦ୍ରୀୟ ବଳରେ ଯୋଉ ଧ୍ୱନି ରହିଥାଏ ତାକୁ କୁହାଯାଏ ବିନ୍ଦୁ ଏବଂ ତାର ଯୋଉ ଅର୍ଦ୍ଧ ତରଙ୍ଗକୁ ଯୋଉ ଧ୍ୱନି ସୃଷ୍ଟି ହୁଏ ତାକୁ କୁହାଯାଏ ଅର୍ଦ୍ଧମାତ୍ରା। ଅର୍ଥାତ୍ ପ୍ରତ୍ୟେକ ଅର୍ଦ୍ଧ ତରଙ୍ଗର ଗୋଟିଏ ପ୍ରତ୍ୟେକ ଅର୍ଦ୍ଧ ତରଙ୍ଗର କେନ୍ଦ୍ରରେ ଗୋଟିଏ ବିନ୍ଦୁ ସୃଷ୍ଟି ହୁଏ ଅନିବାର୍ଯ୍ୟ। ଠିକ ଆଲୋକ ତରଙ୍ଗ ସୃଷ୍ଟି ହେଲା ମାତ୍ରେ ତାର ପ୍ରତି ଅର୍ଦ୍ଧ ତରଙ୍ଗର କେନ୍ଦ୍ରରେ ଗୋଟିଏ କେନ୍ଦ୍ରୀୟ ବଳ ଗଚ୍ଛିତ ହୁଏ। ବୁଝିପାରିଲେ ନା? ଯୋଉ କେନ୍ଦ୍ରୀୟ ବଳ ଗଚ୍ଛିତ ହୁଏ ସେଇଟାକୁ କୁହାଯାଏ ବିନ୍ଦୁ।
तार से वर्णटा से जो बलटा तो है शक्ति किंतु तार जो शब्द अंश टी कह तार जो कौन कहती यांत्रिक बलटा को कह बिंदु बुझल। तेणु आलोक तरंगर बुझल कि आलोक शक्ति टाक कह वर्ण एवं तार यांत्रिक शक्ति टाक कह शब्द बा ध्वनि। तेणु आलोक तरंगर दीटा शक्ति सृष्टि होची गोटे वर्ण शक्ति गोटे होची ध्वनि शक्ति। ध्वनि टाक कह मात्रा आउ अर्ध तरंगर ध्वनि टाक कह अर्धमात्रा एवं अर्धमात्रार जो केंद्रीय बल केंद्र जो बल गच्छित हुए ताकू कह बिंदु। अर्धमात्रा बिंदु को बुझिले ना कौन? तेणु ये अर्धमात्रा बिंदु चलला। अच्छा यही जो आलोक तरंग केते भाग जो गोटे आलोक तरंग लगातार जदि गोटे आलोक तरंग सृष्टि हुए से जो मात्रा ध्वनि सृष्टि हम से लगातार सृष्टि हम सुतरां से गोटे स्वर सृष्टि हम। तेणु प्रति आलोक तरंग गोटे गोटे निर्दिष्ट स्वर सृष्टि हुए। जदि हुए आमर आलोकटा हूँ 7 भाग विभक्त 7 वर्ण बा घ नि स ह ना ला। तेणु 7 वर्ण रु 7 प्रकार स्वर सृष्टि हुए। केउ वर्ण रु केउ स्वर सृष्टि हुए ताहा वर्तमान मु कहूची सुन। आमर सप्त स्वर है सा रे गा मा पा धा नि किंतु सप्त वर्ण है बा घ नि स ह ना ला। तेणु नी रे बैगणी धारे घन नील पारे नील मारे सबुज गारे हलदी रे नारंगी एवं सारे लाल। प्रत्येक 7 प्रकार वर्ण रु 7 प्रकार स्वर सृष्टि हुए। अच्छा जदि 7 प्रकार वर्ण रु 7 प्रकार स्वर सृष्टि हुए ताले वर्ण आउ स्वर सहित संपर्क रही संपूर्ण भाव में। यही सप्त स्वर ये जो 7 प्रकार स्वर सृष्टि हुए यही सप्त स्वर को कहा जाए सूक्ष्म स्वर। यही सप्त सूक्ष्म स्वर कौन हुए ना आम शरीर भितर मध्य झंकृत हुए शून्य रे सृष्टि हुए। बुझिपारा जदि सृष्टि हुए कौन हुए ना आम सारा विश्व रे ज्ञान आलोक बिछाई होगी रही ताकू कह जाए चित आलोक। अच्छा सारा भी सौर जगत हो सारा विश्व रे मध्य सूक्ष्म आलोक शक्ति स्थूल आलोक मध्य बिछाई रही। तेणु सूक्ष्म आलोक कौन करे ना स्थूल आलोक अवलंबन करी प्रकाशित हुए। तेणु भौतिक आलोक आम मस्तिष्क रे जो भौतिक आलोक अच्छी से भौतिक आलोक को अवलंबन करी आमर चिदालोक प्रकाश पाए। तेणु ज्ञानालोक कौन हुए ना भौतिक आलोक को अवलंबन करी सी 7 प्रकार ध्वनि बा स्वर सृष्टि करे। बुझिपारे ना? तेणु से जो चित स्वर 7 प्रकार स्वर सृष्टि हुए से सप्त स्वर सारेगामा पाधानी यही सप्त स्वर कौन हुए ना आम देह भीतर जिते सृष्टि हुए से सी कौन हुए ना 7 प्रकार मात्रा रे परिणत हुए है। आमर पंचशखा विज्ञानी ये सप्त मात्रा को कौन कौन कहती शुण आकार एकार उकार ओकार औकार ईकार एवं अंकार। आ ए उ ओ ई अं यही 7 प्रकार स्वर से माने ताको नामकरण 7 प्रकार देइचंती। बुझल यही सप्त स्वर जो 7 प्रकार मात्रा बुझिपाल यही 7 प्रकार मात्रा को कौन कहते ना आमे सप्त स्वर कहते। यही सप्त स्वर जेतेबेले आत्मशक्ति रे जेतेबेले संयुक्त हुए बा आत्मशक्ति जेतेबेले यही 7 प्रकार स्वर को सृष्टि करे सेतेबेले ताको कहते एकाक्षर। आत्मार ध्वनि को कह जाए एकाक्षर। किमिति ना आत्मार ध्वनि जेतेबेले यही 7 प्रकार स्वर रे संयुक्त हुए सेतेबेले ताको
कहते कौन ना एकाक्षर आत्मा किए से आत्मशक्ति किए से काली मु बुझे जे गोटे कथा हूँ रज शक्ति आ वीर्य शक्ति यही जन मिसीगले कहुए आत्मशक्ति बुझिपारे ना। हेलो रज शक्ति वीर्य शक्ति मिसीगले ताकू कहुए आत्मशक्ति। आमर महापुरुष श्री श्री अच्युतानंद कहते जे हकार टी रज रकार टी वीर्य पृथ्वी को छाड़ी बस देह भितरे तो सर्व संभाई शून्य रे शून्य पुरुष। अर्थात हकार हूँ रज शक्ति रकार हूँ वीर्य शक्ति है। रज वीर्य मिलन कौ ध्वनि सृष्टि है हरे र मिसले कौन हो गला कौना हरे र मिसिला कौन हो गला कार है तेणु हकार जदि रज रकार जदि वीर्य रकार हूँ आत्मा बा धातु शक्ति रज बीजर मिलन जो शक्ति हुए कहते धातु शक्ति आ हकार टी रज रकार टी वीर्य दीटा मिसीगले सेटा कौन ना ह्रकार ह्रकार धातु शक्ति बा ब्रह्म शक्ति है। तेणु ह्रकार हूँ ब्रह्म शक्ति आ हकार जदि ब्रह्म शक्ति है से सातटा स्वर मिसिब हरकार ह्रकार सातटा स्वर मिस ह्रकार आकार मिसिले कौन हो गला ह्राकार हकार ह्रकार एकार मिसिले रेकार हरकार उकार मिसिले ह्रुकार हकार ओकार मिसिले ह्रोकार हकार ओकार मिसिले ह्रौकार हकार ह्रकार ईकार मिसिले ह्रीकार ह्रकार ओंकार मिसिले ह्रंकार है। ये है सप्त मात्रा रे से परिणत हो जाती बुझल कि यही सप्त मात्रा को कह जाए कौन ना ब्रह्म एकाक्षर बुझल। याटर सरल किए कही मु कही पारु नहीं ये हूँ अति सरल या कह जाए ब्रह्म एकाक्षर है। यही ब्रह्म एकाक्षर आमर कौन हुए ना मु तुमको बुझे दौर बर्तमान गोटे प्रकार शुण यही जो 7 प्रकार मात्रा रहिले बुझल ना यही 7 प्रकार जो मात्रा रहिले से 7 प्रकार मात्रा को आम ब्रह्म अवधूत ठाकुर श्री श्री दयानिधि परमहंस देव परम विज्ञानी परम आध्यात्मिक विज्ञानी से पूरा यही विज्ञान को विज्ञान भाषा प्रयोग करके लिखिं से तुमको पढ़ुची शुण। अथ तेहं प्रवक्ष्यामि ब्रह्मेकाक्षरं शाश्वतम् सर्वाक्षर माता पिता सर्वमंत्र मूलाधारम सप्तमात्रा परिवृतम चतुर्दशाक्षर स्फुटम राधा कृष्ण जुगोलांगं जोगी भीर विदुर्लभम ह्राकारं ह्रेकारं चैव ह्रुरो ह्रौकारं तथा ह्रीकारं ह्रंकारमिति सप्तमात्रा सप्तस्वरः हकारं प्रेम रूपंच रकारंच महाभावम महाप्रेम रूपा राधा महाभाव स्वयं कृष्ण हराधा प्रेम रूपा च रकृष्ण भाव स्वरूपम शृणुतं सुरेन्द्र वच एकाक्षर सुप्रसिद्धम ह्रेकारं ललिता सखी ह्राकारं दूतिरेव च ह्रुकारं शाखा चैव ह्रुकार मिन्दु देवीश्च ह्रुकारं शशिरेखैव ह्रंकारं च चित्ररेखा ह्रीकारं वृन्दा देवीश्च शृणु वो शिवनन्दन इति ब्रह्म एकाक्षर मष्टकुञ्ज मष्ट सखी जस्मरे दहोरात्रयो सर्वपापै प्रमुच्यते कथितं श्रुतिशास्त्रेण ब्रह्मेकाक्षर प्रसिद्धं गुरु शिष्योपदेशेन दयानिधि वाक्य ध्रुवम। मु एथुरु कहूची शुण जे ठाकुर हमर किमिति बुझे देले केडे सुंदर करिकरे मु तो तुमको मूल तत्व बुझे देली जे हकारटा होची कोन ना रज शक्ति जाहाकू कहा जाए राधा आ रकारटा हूँ वीर्य शक्ति बा बिंदु शक्ति जहाँ को कह जाए कृष्ण
ଆଉ ହ୍ରକାରଟା ହେଇଗଲା ରାଧାକୃଷ୍ଣର ମିଳନ ଅଙ୍ଗ, ମିଳନ ଶକ୍ତି, ମିଳିତ ଶକ୍ତି। ହ୍ରକାରଟା ହଉଛି ରାଧାକୃଷ୍ଣଙ୍କର ମିଳିତ ଶକ୍ତି। ଯଦି ହ୍ରକାର ରାଧାକୃଷ୍ଣଙ୍କର ମିଳିତ ଶକ୍ତି ହେଲା, ହାକାର ହଉଛି ଦୂତି, ହ୍ରେକାର ହଉଛି ଲଳିତା, ହୃକାର ହଉଛି ବିଶାଖା, ହ୍ରୋକାର ହଉଛି ଇନ୍ଦୁରେଖା, ହୃକାର ହଉଛି ଶଶିରେଖା, ହ୍ରଙ୍କାର ହଉଛି ଚିତ୍ରରେଖା, ହ୍ରିକାର ହଉଛି ବୃନ୍ଦା ଦେବୀ ଇତ୍ୟାଦି। ଏଇ 7ଟା ସଖୀ ଅର୍ଥାତ ରାଧାକୃଷ୍ଣଙ୍କ ଯୁଗଳ ଅଙ୍ଗକୁ ବେଢିକିରି ଚତୁର୍ପାର୍ଶ୍ୱରେ ଏ ସପ୍ତ ସଖୀ ସର୍ବଦା ନୃତ୍ୟ କରୁଛନ୍ତି। ଇଏ ହଉଛି ରାସଲୀଳା। ରାସଲୀଳାରେ ବ୍ରହ୍ମ ଏକାକ୍ଷର କଣ ହଉଛି ନା ପ୍ରକାଶ ପାଉଛି, ବୁଝିପାରିଲେ ନା। ତେଣୁ ରାଧାକୃଷ୍ଣଙ୍କ ରାସଲୀଳାରେ ବ୍ରହ୍ମ ଏକାକ୍ଷର ପ୍ରକାଶ ପାଉଛି। ବ୍ରହ୍ମ ଏକାକ୍ଷରର ମୂଳ ତତ୍ତ୍ୱ ଯାହା ମୁଁ କହିଲି, ସେଇ ମୂଳ ତତ୍ତ୍ୱ ହଉଛି ବିଜ୍ଞାନ ତତ୍ତ୍ୱ। ସେଇ ବିଜ୍ଞାନ ତତ୍ତ୍ୱକୁ ବୁଝି ସାରିଲା ପରେ ବ୍ରହ୍ମ ଏକାକ୍ଷର ହଉଛି ସପ୍ତ ସ୍ୱର ସମନ୍ୱିତ। ତେଣୁ ଆଜି ସପ୍ତ ସ୍ୱରର ବ୍ୟାଖ୍ୟା କଲି, ବୁଝିଲେ। ପୁଣି କାଲିକି ଆଉ ଗୋଟେ କଣ କରିବି। ତେଣୁ ବର୍ତ୍ତମାନ ମୁଁ ଏତିକି ରହିଲି। ଓಂ କ୍ଳିଂ ବନ୍ଦେ ମହାପୁରୁଷ ତେ ଶରଣାରବିନ୍ଦ। ହରି ଓಂ, ହରି ଓಂ, ହରି ଓಂ, ହରି ଓಂ। କଣ ବୁଝିପାରିଲେ ନା?